ତ ବନ୍ଧୁମାନେ, ଆପଣ ତ ଜାଣିଛନ୍ତି 3 ଫୁଟର ସାପ ଦେଖିଲେ ମଣିଷର ଅବସ୍ଥା କ'ଣ ହୁଏ। ହେବନି ବା କାହିଁକି, ଏମାନେ ସେତିକି ବିଷାକ୍ତ ବି ହୋଇଥାନ୍ତି। କିନ୍ତୁ ଜଷ୍ଟ ଇମାଜିନ୍ କି ଆପଣଙ୍କ ସାମ୍ନାରେ ଗୋଟେ ବିଶାଳକାୟ ଆନାକଣ୍ଡା ଛିଡ଼ା ହେଇଛି, ତାହେଲେ ଆପଣଙ୍କର ଅବସ୍ଥା କ'ଣ ହେବ? କିନ୍ତୁ ଡାଇନେସରମାନଙ୍କ ସମୟରେ ଗୋଟେ ବିଶାଳକାୟ ସାପ ଥିଲା, ଯାହାର ଲମ୍ବ ଆନାକଣ୍ଡା ଠାରୁ ବି 2 ଗୁଣ ଅଧିକ ଥିଲା। ଆଉ ୟାର ନାମ ଥିଲା ଟାଇଟାନୋବୋଆ, ଯିଏକି ଆମାଜନ ଜଙ୍ଗଲରେ ରାଜ କରୁଥିଲା। କିନ୍ତୁ ଏବେ ବି କିଛି ଲୋକ ଆନାକଣ୍ଡା ଠାରୁ ବି ଅଧିକ ବଡ଼ ସାପ ଦେଖିଥିବାର ଦାବି କରନ୍ତି। ପ୍ରକୃତରେ ଏହା କେତେ ସତ ତାହା ତ ସେମାନଙ୍କୁ ହିଁ ଜଣାଥିବ। ତ ବନ୍ଧୁମାନେ, ଆମେ ଆପଣଙ୍କୁ କହିଦେଉଛୁ କି ଟାଇଟାନୋବୋର ନାମ ଟାଇଟାନିକ୍ ଜାହାଜ ନାମରେ ରଖାଯାଇଛି, କାହିଁକିନା ଟାଇଟାନୋବୋଆ ଟାଇଟାନିକ୍ ଜାହାଜ ପରି ବିଶାଳ ଥିଲା। ତ ବନ୍ଧୁମାନେ, ଆଜିର ଏହି ଭିଡ଼ିଓରେ ଆମେ ଟାଇଟାନୋବୋଆ ସାପର ଅସ୍ତିତ୍ୱ ବିଷୟରେ ଆଉ ଏମାନଙ୍କର ବିଶାଳକାୟ ଶରୀର ପଛର ରହସ୍ୟ ସହିତ ଏମାନଙ୍କର ବିଲୁପ୍ତ ପଛର ରହସ୍ୟକୁ ବି କଭର କରିବାକୁ ଯାଉଛୁ। ସୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଇନଫର୍ମେଟିଭ୍ ଲାଗିଲେ ଗୋଟେ ଲାଇକ୍ ତ ବନତା ହେ ୟାର। ତ ବନ୍ଧୁମାନେ, ଆଜିଠୁ ପ୍ରାୟ 6 କୋଟି 50 ଲକ୍ଷ ବର୍ଷ ପୂର୍ବେ ଯେତେବେଳେ ଡାଇନେସରମାନଙ୍କର ଅନ୍ତ ହେଲା, ସେତେବେଳେ ଯେଉଁ ଜୀବମାନେ ବଞ୍ଚି ଯାଇଥିଲେ ତାଙ୍କ ପାଖରେ ଗୋଟିଏ ବଢ଼ିଆ ସୁଯୋଗ ଥିଲା ଏହି ଦୁନିଆରେ ରାଜ କରିବା ପାଇଁ। ଏହି ସେ ସମୟ ଥିଲା ଯେତେବେଳେ ଦୁନିଆର ସବୁଠାରୁ ଖତରନାକ ସରୀସୃପ ଟାଇଟାନୋବୋଆ ସ୍ନେକ୍ ଅସ୍ତିତ୍ୱରେ ଆସିଥିଲେ। ଟାଇଟାନୋବୋଆ ସାପ, ଯିଏକି ସାପମାନଙ୍କର ବୋଆ ଫ୍ୟାମିଲିରୁ ବିଲଙ୍ଗ କରୁଥିଲେ। ବୋଆ ଫ୍ୟାମିଲିରେ ସେହି ସାପମାନେ ଆସନ୍ତି ଯେଉଁମାନେ ସାଇଜ୍ରେ ବହୁତ ବିଶାଳ କିନ୍ତୁ ବିଷାକ୍ତ ହୋଇନଥାନ୍ତି, ଯେମିତିକି anaconda, boa constrictor, desert rosy boa, etc. ସାଧାରଣତଃ ବୋଆ ଫ୍ୟାମିଲିର ଅଧିକାଂଶ ସାପ ଆମେରିକା କଣ୍ଟିନେଣ୍ଟରେ ହିଁ ଦେଖାଯାଆନ୍ତି। ଏହି ସାପମାନେ ତାଙ୍କ ସମୟରେ ବହୁତ ହିଂସ୍ର ଆଉ ଖତରନାକ ଶିକାରୀ ଭାବେ ନିଜର ପରିଚୟ ସୃଷ୍ଟି କରିଥିଲେ। ବନ୍ଧୁମାନେ, ଟାଇଟାନୋବୋଆ ସାପକୁ ଆନାକଣ୍ଡାମାନଙ୍କର ପୂର୍ବଜ ବୋଲି ମାନି ନିଆଯାଇପାରେ, କାହିଁକି ନା ଟାଇଟାନୋବୋଆ ସାପର ଶରୀର ଆନାକଣ୍ଡା ଭଳି ବିଶାଳ ଥିଲା, କିନ୍ତୁ ହଁ, ଆନାକଣ୍ଡା ଠାରୁ ବି 2 ଗୁଣା ଅଧିକ ଥିଲା। କୁହାଯାଏ କି ପୃଥିବୀରେ ଥିବା ସବୁଠୁ ଘଞ୍ଚ ଜଙ୍ଗଲ ଆମାଜନ ଜଙ୍ଗଲରେ ଏମାନେ ରହୁଥିଲେ, ଆଉ ଏହି ସାପ ଅଧିକ ସମୟ ପାଣିରେ ହିଁ ରହୁଥିଲେ। କିନ୍ତୁ ବୈଜ୍ଞାନିକମାନେ ଏବେ ବି ମାନୁଛନ୍ତି କି ଟାଇଟାନୋବୋଆ ଆଜି ବି ବଞ୍ଚିଛି ଆଉ ଏହି ଆମାଜନ ଜଙ୍ଗଲରେ ହିଁ ଲୁଚି ରହିଛି। ଏମାନେ ଏତେ ବିଶାଳ ଥିଲେ କି କୌଣସି ବିଶାଳକାୟ କୁମ୍ଭୀରକୁ ବି ସହଜରେ ଗିଳି ପାରୁଥିଲେ। ଟାଇଟାନୋବୋଆ ସାପର ଲମ୍ବ ପାଖାପାଖି 50 ଫୁଟ ପର୍ଯ୍ୟନ୍ତ ହେଉଥିଲା, ଆଉ ଚଉଡ଼ା 4 ଫୁଟ ପର୍ଯ୍ୟନ୍ତ ଥିଲା, ଆଉ ଓଜନ ମଧ୍ୟ 1500 କିଲୋ ପର୍ଯ୍ୟନ୍ତ ହେଉଥିଲା, ଯାହାକି ଆଜିର ଆନାକଣ୍ଡାର ସାଇଜ୍ 15ରୁ 20 ଫୁଟ ପର୍ଯ୍ୟନ୍ତ ହୋଇଥାଏ। ଆଉ ସବୁଠୁ ବଡ଼ ଆନାକଣ୍ଡାର ସାଇଜ୍ 29 ଫୁଟ ପର୍ଯ୍ୟନ୍ତ ରେକର୍ଡ କରାଯାଇଛି। 2009 ମସିହାରେ ନର୍ଥ ଇଷ୍ଟ କଲମ୍ବିଆରେ ଥିବା ସେରେଜନ ଫର୍ମେସନର କଇଲା ଖାଦାନରେ ଏହି ସାପର ଅସ୍ତିତ୍ୱ ବିଷୟରେ ସୂଚନା ମିଳିଥିଲା। ଏଠି ମିଳିଥିବା ଅବଶେଷରୁ ଜଣାପଡ଼ିଥିଲା କି ଏହା କୌଣସି ବିଶାଳକାୟ ଜୀବର ଅବଶେଷ ହୋଇଥିବ, କିନ୍ତୁ ପରେ ଜଣାପଡ଼ିଲା କି ଏହା କୌଣସି ସାପର ଅବଶେଷ। ପୁଣି ଏହା କୌଣସି ସାଧାରଣ ସାପ ନୁହେଁ, ବରଂ ଟାଇଟାନୋବୋଆ ସାପର ଅବଶେଷ ଥିଲା। ବନ୍ଧୁମାନେ, ଅନୁମାନ କରାଯାଏ କି ଟାଇଟାନୋବୋଆ ସାପର ବିଶାଳକାୟ ଶରୀର ଯୋଗୁଁ ତାକୁ ଭୂଇଁରେ ଯିବା ପାଇଁ ଅସୁବିଧା ହେଉଥିଲା, ତେଣୁ ଏମାନେ ପାଣିରେ ରହିବା ପାଇଁ ପସନ୍ଦ କରୁଥିଲେ, ଯାହାଫଳରେ ପାଣିରେ ଅନ୍ୟ ଜାଗାକୁ ମୁଭ୍ କରିବା ପାଇଁ ଏମାନଙ୍କୁ ସହଜ ହେଉଥିଲା। ତ ବନ୍ଧୁମାନେ, ଏହି ଗୁଣ ଟାଇଟାନୋବୋଆର ବଂଶଜ ଏନାକଣ୍ଡା ସାପମାନଙ୍କ ଠାରେ ମଧ୍ୟ ଦେଖିବାକୁ ମିଳେ। ଏନାକଣ୍ଡା ସାପମାନେ ବି ନିଜର ଅଧିକ ସମୟ ପାଣିରେ ହିଁ ବିତାଇଥାନ୍ତି, ଆଉ ତ ଏମାନଙ୍କର ହାଣ୍ଟିଂ କରିବାର କୌଶଳ ମଧ୍ୟ ସମାନ ଜଣାପଡ଼େ। ବନ୍ଧୁମାନେ, ଟାଇଟାନୋବୋଆ ଗଛରେ ନହେଲେ ପାଣିରେ ଥିବା ଦଳରେ ନିଜ ଶିକାରକୁ ଜଗି ରହୁଥିଲେ, ଆଉ ଟିକେ ସୁଯୋଗ ମିଳିବା ମାତ୍ରେ ନିଜ ଶିକାରକୁ ଆଟାକ୍ କରିଦେଉଥିଲେ। ପ୍ରଥମେ ତ ଏମାନେ ଶିକାରକୁ ନିଜ ବଡିରେ ବାନ୍ଧି ଦେଉଥିଲେ, ଆଉ ଏହି ପ୍ରେସର ପାଖାପାଖି 400 PSI ପର୍ଯ୍ୟନ୍ତ ହେଉଥିଲା, ଯାହା କୌଣସି ଜୀବର ହାଡ଼କୁ ଗୁଣ୍ଡ ଗୁଣ୍ଡ କରିବା ପାଇଁ ଯଥେଷ୍ଟ। ଏହି ସାପମାନେ ନିଜ ଶିକାରକୁ ସେତେ ପର୍ଯ୍ୟନ୍ତ ବାନ୍ଧି ରଖୁଥିଲେ ଯେତେ ପର୍ଯ୍ୟନ୍ତ ଶିକାର ନ ମରିଯାଏ। ଯେତେବେଳେ ଶିକାର ମରିଯାଉଥିଲା, ଇଏ ତାକୁ ଆରାମରେ ଗିଳି ପକାଉଥିଲେ। ବନ୍ଧୁମାନେ, ଆଜିକା ଆନାକଣ୍ଡା ସାପ ବି ଏହିଭଳି ନିଜ ଶିକାରକୁ ମାରିଥାନ୍ତି। ଟାଇଟାନୋବୋଆ ମୁଖ୍ୟତଃ କୁମ୍ଭୀର, କଇଁଚ ଆଉ ବଡ଼ ବଡ଼ ମାଛମାନଙ୍କର ଶିକାର କରୁଥିଲେ। ବନ୍ଧୁମାନେ, ଏମାନେ କେତେ ବିଶାଳ ଥିଲେ ଆପଣ ଏଇଠୁ ଅନୁମାନ କରିନିଅନ୍ତୁ କି ଯଦି ସେ ସମୟରେ ଡାଇନୋସର ବି ବଞ୍ଚିଥାନ୍ତେ, ତାହେଲେ ଏମାନେ ସେମାନଙ୍କୁ ବି ନିଜ ହାରରେ ସାମିଲ କରିପାରିଥାନ୍ତେ। ବଟ୍ ଏମାନେ ଏତେ ବିଶାଳ କେମିତି ହେଉଥିଲେ? ବନ୍ଧୁମାନେ, ଯେମିତିକି ଆମେ ଜାଣିଛୁ ରେପ୍ଟାଇଲ୍ସ ମାନେ କୋଲ୍ଡ ବ୍ଲଡେଡ୍ କ୍ରିଏଚର୍ସ ହୋଇଥାନ୍ତି, ଆଉ ଏହି କ୍ରିଏଚର୍ସ ମାନଙ୍କର ଆକ୍ଟିଭିଟି ସେମାନଙ୍କ ପରିବେଶ ଉପରେ ହିଁ ଡିପେଣ୍ଡ କରେ। ସାଧାରଣତଃ ମାନେ ମଣିଷ ଭଳି ନିଜର ବଡିର ଟେମ୍ପରେଚରକୁ କଣ୍ଟ୍ରୋଲ କରିପାରନ୍ତି ନାହିଁ। ୟା ମାନେ ଯଦି ବାହାର ଟେମ୍ପରେଚର କମ୍ ଥାଏ, ସେତେବେଳେ ଏମାନଙ୍କର ବଡି ଥଣ୍ଡା ହେବାକୁ ଲାଗେ, ଆଉ ଯଦି ବାହାର ଟେମ୍ପରେଚର ଗରମ ଥାଏ, ସେତେବେଳେ ଏମାନଙ୍କର ବଡି ଗରମ ହେବାକୁ ଲାଗେ। ବନ୍ଧୁମାନେ, ତେଣୁ ପୃଥିବୀର ଯେଉଁ ଅଂଶ ଅଧିକ ଗରମ ଥାଏ, ସେହି ଜାଗାରେ ମିଳୁଥିବା କୋଲ୍ଡ ବ୍ଲଡେଡ୍ ରେପ୍ଟାଇଲ୍ସ ମାନଙ୍କର ଆକାର ଖୁବ୍ ବଡ଼ ହୋଇଥାଏ। ମୁଁ ତ ଆପଣଙ୍କୁ ଆଗରୁ କହିଲି କି ଉଲ୍କାପିଣ୍ଡ ଦ୍ୱାରା ଡାଇନୋସର ମାନଙ୍କର ଅନ୍ତ ହେଲା। ପରେ ପରେ ପୃଥିବୀର ତାପମାତ୍ରା ଆଜିକା ତୁଳନାରେ 20ରୁ 25 ଡିଗ୍ରୀ ଅଧିକ ଥିଲା, ଯାହାଫଳରେ ଏମାନେ ବହୁତ ଶୀଘ୍ର ଶୀଘ୍ର ବିକଶିତ ହେବାକୁ ଲାଗିଲେ। ଟାଇଟାନୋବୋଆ ମଧ୍ୟ ସେମାନଙ୍କ ଭିତରେ ଗୋଟିଏ ଥିଲା। ତ ବନ୍ଧୁମାନେ, ଟାଇଟାନୋବୋଆର ଅନ୍ତ କେମିତି ହେଲା? ବନ୍ଧୁମାନେ, କୁହାଯାଏ କି ଏମାନଙ୍କର ବିଲୁପ୍ତ ହେବାର ମୁଖ୍ୟ କାରଣ ସେ ସମୟର କ୍ଲାଇମେଟ୍ରେ ପରିବର୍ତ୍ତନ, କାହିଁକିନା ଏମାନଙ୍କୁ ଅନ୍ୟ ଜୀବମାନେ ଶିକାର କରିବା ତ not possible. ବୈଜ୍ଞାନିକମାନେ ମାନନ୍ତି କି ସେତେବେଳେ ପୃଥିବୀ ଧୀରେ ଧୀରେ ଥଣ୍ଡା ହେବାକୁ ଲାଗିଥିଲା, ଆଉ ତାପମାତ୍ରା କମିବାରୁ ଟାଇଟାନୋବୋଆ ନିଜକୁ ଆଡଜଷ୍ଟ କରିପାରିନଥିଲେ, ଯାହାଫଳରେ ଇଏ ଧୀରେ ଧୀରେ ବିଲୁପ୍ତ ହୋଇଗଲା। ବୈଜ୍ଞାନିକମାନେ ଏବେ ବି ମାନୁଛନ୍ତି କି ଟାଇଟାନୋବୋଆ ପୁଣି ଥରେ ପୃଥିବୀକୁ କମ୍ବ୍ୟାକ୍ କରିପାରନ୍ତି। ଏହାର ମୁଖ୍ୟ କାରଣ ଗ୍ଲୋବାଲ ୱାର୍ମିଂ, କାହିଁକିନା ଗ୍ଲୋବାଲ ୱାର୍ମିଂ ଯୋଗୁଁ ପୃଥିବୀର ତାପମାତ୍ରା ଧୀରେ ଧୀରେ ବଢ଼ିବାକୁ ଲାଗୁଛି। ଖାଲି ଟାଇଟାନୋବୋଆ ନୁହେଁ, ବରଂ ଅନ୍ୟ ବଡ଼ ବଡ଼ ଜୀବମାନେ ମଧ୍ୟ କମ୍ବ୍ୟାକ୍ କରିପାରନ୍ତି। ଆପଣଙ୍କ ରାୟ କ'ଣ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, କ'ଣ କରୁଛନ୍ତି? ଜଲ୍ଦି କରନ୍ତୁ। ଏମିତି କ୍ରିଏଚର୍ସ ମାନଙ୍କ ବିଷୟରେ ଜାଣିବା ପାଇଁ ଆଜି ପାଇଁ ଏତିକି। ପୁଣି ସାକ୍ଷାତ ହେବ ଆଉ ଗୋଟିଏ ଭିଡ଼ିଓରେ ଆଉ କିଛି ଏମିତି କ୍ରିଏଚର୍ସ ମାନଙ୍କୁ ନେଇ। ସେତିକି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।